ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଟାଇପ୍ର ପରଟା ବନେଇବା, ଯେଉଁଟାକି ଏକଦମ ନରମ ରହିବ ଆଉ ଆପଣମାନେ ଏଥିରେ ଲଚ୍ଛା ପରାଟାର ବି ସ୍ୱାଦ ପାଇପାରିବେ। ଛୁଆମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ ଦେଉଛି ହାଫ୍ କପ୍ ଦହି, ଯେଉଁଟାକି 60 ଏମ୍ ଏଲ୍ ହେବ। ଦହି ଆପଣମାନେ ଯେଉଁଟା ନେବେ ନା, ସେଇଟା ବିଲକୁଲ ବି ଯେମିତି ଖଟା ନଥିବ। ଦହି ଆମେ ପରଟାକୁ ସଫ୍ଟ ବନାଇବା ପାଇଁ ନେଉଛେ, ତ ଆପଣମାନେ ଏହାକୁ ସ୍କିପ୍ କରିବେନି। ଏଇଟା ବହୁତ ହିଁ ଟେଷ୍ଟି ବନିବ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦହି ଦେଇ ସାରିଲା ପରେ ମୁଁ ଏଥିରେ ଦେଉଛି ଗୋଟେ ଛୋଟ ଚାମଚ ଚିନି, ଯାହାଦ୍ୱାରା ପରଟା ବହୁତ ଟେଷ୍ଟି ଲାଗିବ, ହାଲକା ମିଠା ମିଠା ଲାଗିବ। ଚିନି ପରେ ଏଠି ମୁଁ ଦେଉଛି 2 ଚାମଚ ତେଲ। ଏଇଟା ମୁଁ ନର୍ମାଲ୍ ଖାଇବା ତେଲ ନେଇଛି, ସୋରିଷ ତେଲ ବଗେରା ୟୁଜ୍ କରିବେନି। ଯେକୌଣସି ରିଫାଇଣ୍ଡ ଅଏଲ୍ ଆପଣ ୟୁଜ୍ କରିପାରିବେ। ଏତିକି ପକାଇ ସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରି ନେବା। ଦହି ଏକଦମ ସ୍ମୁଥ୍ ଟେକ୍ସଚର୍ ହେଇଗଲେ ଆମେ ଏଥିରେ ଦେବା ମଇଦା। ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ଆପଣମାନେ ଯଦି ମଇଦା ୟୁଜ୍ କରିବାକୁ ନ ଚାହୁଁଛନ୍ତି, ଗୋଟେ କପ୍ ଅଟା ନେଇପାରିବେ କିମ୍ବା ଅଧା ମଇଦା ଅଧା ଅଟା ନେଇପାରିବେ। ଅଟାରେ ବି ସେମ୍ ନରମ ପରଟା ବନିବ, କିନ୍ତୁ ମଇଦାରେ ବନେଇଲେ ଟିକେ ବେଶୀ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଆଜି ମଇଦା ୟୁଜ୍ କରୁଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇବା। ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓକୁ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଏଠି ଆମେ ଭଲ ଭାବରେ ଚକଟି ଦେଲେଣି, ସ୍ମୁଥ୍ ବି ଲାଗୁଛି। ରୁଟି ପରଟା ପାଇଁ ଆମେ ଯେମିତି ଅଟା ଚକଟୁ ସେମିତି ଚକଟିବେ, ପୁରୀ ଭଳିଆ ଟିକେ ହାର୍ଡ଼ କରିବେନି। ଏହାକୁ ଆପଣମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ରେଷ୍ଟ ପାଇଁ, ଯାହାଦ୍ୱାରା ବଢ଼ିଆ ସଫ୍ଟ ନରମ ବନିବ। କିମ୍ବା ଆପଣମାନେ ଏହାକୁ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। ଏଠି ମୁଁ ଏହାର ଗୁଳା ପ୍ରସ୍ତୁତ କରି ନେଇଛି। ଏବେ ସବୁକୁ ବଢ଼ିଆ ସେ ଗୋଲ କରି ନେବା, ସ୍ମୁଥ୍ କରିକି, ଯେମିତି କ୍ରାକ୍ସ ନ ରହେ। ଆଉ ଗୁଳା ଗୁଡ଼ାକ ଟିକେ ବଡ଼ ରଖିବେ। ଏଇଠି ମୋର ଗୋଟେ କପ୍ ମଇଦାରେ 5ଟା ପରଟା ବନିବ। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ବେଲିବା। ତ ଆପଣମାନେ ବେଲଣା ପଟାରେ ତେଲ କିମ୍ବା ଅଟା ଦେଇକି ବେଲି ପାରିବେ। ପ୍ରଥମେ ଆକୁ ଆମେ ରୁଟି ସାଇଜ୍ରେ ବେଲି ନେବା। ତାପରେ ଏଠି ମୁଁ ନେଇଛି ଗୋଟେ ଚାମଚ ମଇଦା ଓ 2 ଚାମଚ ଖାଇବା ତେଲ। ଏ ଦୁଇଟାକୁ ଭଲ ଭାବରେ ଗୋଳେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇ ନେବା। ତ ଆମେ ଯେଉଁ ରୁଟି ଭଳିଆ ବେଲିକି ରଖିଛେ, ସେଥିରେ ଆମେ ଏଇ ପେଷ୍ଟକୁ ଭଲ ଭାବରେ ଲଗେଇ ନେବା। ତାପରେ ଆପଣମାନେ ଏଇଭଳିଆ ରୁଟିର ମଝିରୁ କଟ୍ ଲଗେଇବେ। ତାପରେ ଏଇଭଳିଆ ଆପଣମାନେ ଫୋଲ୍ଡ କରିବେ। ଫୋଲ୍ଡ କରିସାରିଲା ପରେ ଆଉ ଥରେ ଏମିତି ଆମେ ପେଷ୍ଟ ଲଗେଇ ନେବା, ଆଉ ଥରେ ଫୋଲ୍ଡ କରିବା। ତାପରେ ଆମେ ଆଉ ଥରେ ତାକୁ ଗୋଲ କରି ନେବା। ଏମିତି କରିବା ଦ୍ୱାରା ଆମ ପରଟାରେ ଗୋଟେ ଲଚ୍ଛା ଟେକ୍ସଚର୍ ଆସିବ, ଆପଣମାନେ ଲାଷ୍ଟକୁ ଦେଖିବେ। ଏବେ ଆମେ ବେଲଣା ପଟାରେ ଅଳ୍ପ ଅଟା ଦେଇକି ଭଲ ଭାବରେ ଏହାକୁ ବେଲିବା। ଆପଣ ଏହାକୁ ଗୋଲ କିମ୍ବା ସ୍କୋୟାର ସେପ୍ର ବନେଇ ପାରିବେ। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଗ୍ୟାସ୍ରେ ଆଉ ସେଥିରେ ବେଲିକି ରଖିଥିବା ପରଟା ଦେଇଦେଇଛି। ଏହାକୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେକିବେ, ନହେଲେ ସେ ଯେଉଁ ଲଚ୍ଛା ଟେକ୍ସଚର୍ଟା ଆସିବନି। ତାପରେ ଏମିତି ବବଲ୍ସ ଯେତେବେଳେ ଆସିବ ନା, ଆପଣମାନେ ତାକୁ ଓଲଟେଇବେ। ତାପରେ ଆପଣମାନେ ତେଲ କିମ୍ବା ଘିଅ ଯାହା ବି ଦେବାକୁ ଚାହୁଁଛନ୍ତି ଉପରେ, ସେଟା ପକାଇ ନେବେ। ଆଉ ତାପରେ ଦୁଇ ପଟ ସାଇଡ଼୍ ଯାକ ଏଇଭଳିଆ ଆପଣମାନେ ସେକିବେ। ଏମିତି ପରଟାର ଦୁଇ ସାଇଡ଼୍ ଯାକ ହାଲକା ହାଲକା ବ୍ରାଉନ୍ ସ୍ପଟ୍ ଆସିଗଲେ ଆପଣମାନେ ଏହାକୁ କାଢ଼ି ନେବେ। ୟାଠୁ ଅଧିକା ଆଉ ୟାକୁ ସେକିବେନି। ଏଇଠି ଦେଖନ୍ତୁ, ଆମର ଦହି ପରଟା ବନିକି ରେଡ଼ି। ଏକଦମ ଲଚ୍ଛା ପରଟା ଭଳି ଟେକ୍ସଚର୍ ଆସିଛି, ଏକଦମ ଟେଷ୍ଟି, ବହୁତ ନରମ। ଆପଣମାନେ ଏହାକୁ ଯେକୌଣସି ତରକାରୀ, ଭଜା, ଚଟଣି, ଆଚାର, ସସ୍ କିମ୍ବା ଖାଲିରେ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। କିନ୍ତୁ ଥରେ ବନେଇକି ଟ୍ରାଏ କରନ୍ତୁ। ଛୁଆମାନଙ୍କୁ ଖାସ୍ କରିକି ବହୁତ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।